କିଲର କରୋନା ଦ୍ରୁତ ଗତିରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏପଟେ ସଂକ୍ରମଣ ବଢିବା ସହ ମୃତ୍ୟୁ ହାର ମଧ୍ୟ ବଢିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନଙ୍କ ପକ୍ଷରୁ ବିଭିନ୍ନ ସଚେତନତା କରାଯାଉଥିବା ସହିତ ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ କଡ଼ାକଡ଼ି କରାଯାଇଛି। ଅଧିକାଂଶ ଗ୍ରାମ ଓ ସହର ମାନଙ୍କରେ ନିୟମକୁ ନ ମାନୁଥିବାରୁ ପ୍ରଶାସନ ମାନଙ୍କ ପକ୍ଷରୁ ବହୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ବ୍ଲକ ସମରଧୂଳ ଗ୍ରାମକୁ 26-30 ସମ୍ପୂର୍ଣ୍ଣ 5 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ କେ ଦୁର୍ଗା ପ୍ରସାଦ ରାଓ। ଗତ କିଛି ଦିନ ତଳେ ନିକଟସ୍ଥ କୁକୁଡ଼ାଖଣ୍ଡି ଗ୍ରାମରେ କିଛି ବ୍ୟକ୍ତି ପଜିଟିଭ୍ ଚିହ୍ନଟ ପରେ କୁକୁଡ଼ାଖଣ୍ଡିକୁ ସିଲ୍ କରାଯାଇଥିଲା। କିନ୍ତୁ କୁକୁଡ଼ାଖଣ୍ଡି ଗ୍ରାମର କିଛି ବ୍ୟକ୍ତି ସମରଧୂଳ ଆସି ଜିନିଷ କିଣିବାର ଦେଖିଥିଲେ ସ୍ଥାନୀୟ ସରପଞ୍ଚ। ଏହାଫଳରେ ସଂକ୍ରମଣର ଆଶଙ୍କା ନେଇ ଗ୍ରାମକୁ 5 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।